ବିଧାୟକ କରିପାରିବେ ଶିକ୍ଷକଙ୍କ ବଦଳି। ପଞ୍ଚାୟତ ଭୋଟ ପାଇଁ ବିଜେଡିର ମାଷ୍ଟର ପ୍ଲାନ। ଟିଚର ହେବେ କି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡିର ସାଇଲେଣ୍ଟ କ୍ୟାମ୍ପେନର। 2022 ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବେ କି ଶିକ୍ଷକ, ତେବେ ଏକଥା ଆମେ କହୁନୁ। ଗଣଶିକ୍ଷା ବିଭାଗର ଉପସଚିବଙ୍କ ଚିଠିକୁ ଆଧାର କରି ସରକାରଙ୍କ ଉପରେ କିଛି ଏଭଳି ଢଙ୍ଗରେ ବର୍ଷିଛନ୍ତି ବିରୋଧୀ। ନିର୍ବାଚନ ସମୟରେ ପୋଲିଂ ବୁଥରେ ବିଭିନ୍ନ ଦାୟିତ୍ୱରେ ଥାନ୍ତି ଶିକ୍ଷକ, ଆଉ ଏବେ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲ ଶିକ୍ଷକଙ୍କୁ ବଦଳି ପାଇଁ ବିଧାୟକଙ୍କୁ ମିଳିଲା ପାୱାର। 10 ଜଣ ଟିଚରଙ୍କ ଟ୍ରାନ୍ସଫର ପାଇଁ ଜିଲ୍ଲାପାଳଙ୍କ ନିକଟରେ ସୁପାରିଶ କରିପାରିବେ ବିଧାୟକ। 2021-22 ଶିକ୍ଷା ବର୍ଷ ବା କେବଳ ଏହି ଗୋଟିଏ ବର୍ଷ ପାଇଁ ବିଧାୟକଙ୍କୁ ମିଳିବ ଶିକ୍ଷକ ବଦଳିର ଅଧିକାର। 22 ସେପ୍ଟେମ୍ବର 2021 ଗଣଶିକ୍ଷା ବିଭାଗ ଉପସଚିବ ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଲେଖିଛନ୍ତି ଚିଠି, କିନ୍ତୁ ଏଥିପାଇଁ ପାଳନ କରିବାକୁ ପଡ଼ିବ କିଛି ନିୟମ। ଯୁକ୍ତିସଙ୍ଗତ ଅଦଳ ବଦଳ ନିୟମକୁ ବିଧାୟକଙ୍କ ସୁପାରିଶ ଉଲ୍ଲଙ୍ଘନ କରୁନଥିବା ଦରକାର। ଅତି ଜରୁରୀ ଥିବା ଶିକ୍ଷକମାନଙ୍କ ବଦଳି ପାଇଁ ବିଧାୟକମାନେ ସୁପାରିଶ କରିବେ। କୌଣସି ଶିକ୍ଷକଙ୍କୁ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ବଦଳି କରାଯାଇପାରିବ ନାହିଁ। ଏହାସହ ଏହି ନିୟମ କେବଳ ଚଳିତ ଶିକ୍ଷାବର୍ଷ ପାଇଁ ଲାଗୁ ହେବ ବୋଲି ଚିଠିରେ ଉଲ୍ଲେଖ କରିଛି ଗଣଶିକ୍ଷା ବିଭାଗ, କିନ୍ତୁ ସରକାରଙ୍କ ଏଭଳି ନିଷ୍ପତ୍ତି ଭିତରେ ରାଜନୀତିର ଗନ୍ଧ ମାରିଛନ୍ତି ବିରୋଧୀ। 10 ଜଣ ଟିଚରଙ୍କୁ ବଦଳି କରିବା ପାଇଁ ଯେଉଁ ବିଧାୟକମାନଙ୍କୁ କ୍ଷମତା ପ୍ରଦାନ କରାଗଲା, ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଗୋଟିଏ କେବଳ ନିର୍ବାଚନକୁ ଜିତିବା ପାଇଁ ବୈତରଣୀ ପାର କରିବା ପାଇଁ ଗୋଟିଏ ବର୍ଷ ପାଇଁ ପୁଣି ଲେଖିଛନ୍ତି। ଏଥିରେ ଯଦି କଲେ କଣ୍ଟିନ୍ୟୁ କଲେ ନାହିଁ ଆଗାମୀ 2.5 ବର୍ଷ ପାଇଁ ରାଜ୍ୟ ସରକାର ବିଜୁ ଜନତା ଦଳର ସରକାର ଏଥିରେ ଗୋଟାଏ ହୀନ ଚକ୍ରାନ୍ତ କରିଛନ୍ତି। ଶିକ୍ଷକ ଶିକ୍ଷୟତ୍ରୀମାନେ ଗୋଟେ ହେଉଛନ୍ତି ଭୋଟରମାନଙ୍କର ଗୋଟେ ମେରୁଦଣ୍ଡ। କେବଳ ପଞ୍ଚାୟତ ଭୋଟକୁ ଆଖି ଆଗେ ରଖି ନବୀନ ସରକାର ବିଧାୟକମାନଙ୍କୁ ପାୱାର ଦେଇଛନ୍ତି ଶିକ୍ଷକ ଶିକ୍ଷୟତ୍ରୀକି ନେଇ ତାଙ୍କର ଭଲ ଜାଗାରେ ପୋଷ୍ଟିଂ କରିବେ ଭୋଟ ପାଇବା ପାଇଁ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ବିଧାୟକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। କୌଣସି ବିଧାୟକ ଉଦ୍ଦେଶ୍ୟମୂଳକ ଭାବେ ଶିକ୍ଷକଙ୍କ ବଦଳି କରିପାରିବେ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନାଇଁ ନାଇଁ, ଇଣ୍ଟରନ୍ୟାସନାଲ କରିବାର ସେପରି ଭାବରେ ସୁଯୋଗ କିଛି ଦିଆଯାଏ ନାହିଁ। କିଏ କିଏ କାହାର ଆଗ୍ରହ ଅଛି ସେ ଦୃଷ୍ଟିକୋଣରୁ ବିଚାର କରିବେ। ସେମାନେ ଡିଓମାନଙ୍କୁ କହିଲେ, ଡିଓମାନେ କଲେକ୍ଟର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସବୁ ଜମ ଟ୍ରାନ୍ସଫର କମିଟିର ଚେୟାରମ୍ୟାନ୍ ଅଛନ୍ତି, ତେଣୁ ଜିଲ୍ଲାପାଳଙ୍କୁ ସେମାନେ ତାଙ୍କର ସୁପାରିଶ ଦେଲେ ଜିଲ୍ଲାପାଳ ସେ କଥାଗୁଡ଼ିକ ଦେଖିବେ। ପୂର୍ବରୁ ଶିକ୍ଷକଙ୍କ ବଦଳି ପାଇଁ ଥିଲା କଡ଼ା ନିୟମ। ଅନଲାଇନ୍ ମାଧ୍ୟମରେ ଶିକ୍ଷକମାନେ ଗୋଟିଏ ସ୍କୁଲରୁ ଆଉ ଗୋଟିଏ ସ୍କୁଲକୁ ବଦଳି ପାଇଁ ଆବେଦନ କରୁଥିଲେ। କୌଣସି ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଅନ୍ୟ ଜରୁରୀ କାରଣ ଥିଲେ ହିଁ ଶିକ୍ଷକଙ୍କୁ ମିଳୁଥିଲା ବଦଳି ଅନୁମତି। ଆଲୋକ ଆଶୁତୋଷ ନାୟକ ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।